ମୁଁ ଶାସ୍ତ୍ରୀୟ ସଙ୍ଗୀତର ଡକ୍ଟର ଚିତ୍ତରଞ୍ଜନ ପାଣି ଏବଂ ବିଜେପି କଲେଜରୁ ମଧ୍ୟ ରିଟାୟାର୍ଡ଼ ଆଉ ଆଜି ଗୋଟେ ସରସ୍ୱତୀ ପୂଜାରେ ଗୋଟେ ପବିତ୍ର ଦିନରେ ଏଇ ଯେଉଁ ଷ୍ଟୁଡ଼ିଓଟି ଚନ୍ଦ୍ରଶେଖର ଷ୍ଟୁଡ଼ିଓଟି ଆଜି ଉନ୍ମୋଚିତ ହେଲା ଗୋଟେ ବହୁତ ଭଲ ଦିନ ହେଲା ଏବଂ ଏହା ଦେଖିଲି ମୁଁ ଚାରିପଟେ ଯେଉଁ ଘର ଫର ସେପଟେ ରେକର୍ଡ଼ିଂ ସେପଟେ ବସିବା ପାଇଁ ସବୁଗୁଡ଼ାକ ବେଶ ରୁମ୍ ଗୁଡ଼ା ମଧ୍ୟ ଯେମିତି ସାଇଜ୍ ଅନୁସାରେ ବହୁତ ସୁନ୍ଦର କାମ ହେଇଛି ଏବଂ ମୋର ଆଶା କରୁଛି ଏହାର ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି ହେବ କାରଣ ସିନ୍ସିୟରଲି କରିକି ଯେଉଁ ପିଲାମାନେ ଲାଗିଛନ୍ତି ଏଥିରେ ମୋର ଗୋଟେ ଛାତ୍ରୀ ତା ଭାଇ ସମସ୍ତେ ମିଶିକିରି ଏ କାମଟି କରିଛନ୍ତି ଏବଂ ମାନେ ନିଶ୍ଚିତ ଭାବରେ ବହୁତ ପ୍ରୋଗ୍ରେସ୍ କରିବେ ଲାଇଫ୍ରେ କାରଣ ଆଜିକାଲି ଯେହେତୁ ସବୁ କଳାକାର ବାହାରିଲାଣି ଭଲ ଷ୍ଟୁଡ଼ିଓ ଉପରେ ସେଥିରେ ଭଲ ରେକର୍ଡ଼ିଂ ଥିବେ ଭଲ ଷ୍ଟୁଡ଼ିଓ ହେଇଥିବ ତାଙ୍କ ଉପରେ ନଜର ସବୁ ପିଲାଙ୍କର ତେଣୁ ସେମାନେ ନିଶ୍ଚିତ ଭାବରେ ଏଇଟାକୁ ଉପରେ ଡିମାଣ୍ଡ ବଢ଼ିବ ଏବଂ ଆସିବ ନିଶ୍ଚିତ ଭାବରେ ଦେଖନ୍ତୁ ସିଙ୍ଗର୍ମାନେ ସେ ପର୍ଯ୍ୟନ୍ତ ମାନେ ଭଲ ପାଇବେ ଯେତେବେଳେ କି ସେ ସବୁବେଳେ ଷ୍ଟୁଡ଼ିଓରେ ଆମର ହେଉଛି କାମ ଯେହେତୁକି ଆମେ ପ୍ଲେବ୍ୟାକ୍ ପାଇଁ ହେଉଛି ଷ୍ଟୁଡ଼ିଓରେ ହିଁ କାମ ଏଇଟା ତ ଷ୍ଟେଜ୍ ନୁହଁ ଯେ ଆମେ ସବୁ ଆଜି ଗୋଟେ ଅଛି କିନ୍ତୁ ଏଠି ଆମେ କମ୍ପଲସରି ଏଠି ଏଇଠି ଆସିବାଟା ଆମର ବହୁତ ନିହାତି ଜରୁରୀ ତ ସେଇ ସେଇସବୁ ଦେଖିବାକୁ ଗଲେ ଏଇଟା ଗୋଟେ ଏତେ ସୁନ୍ଦର ଷ୍ଟୁଡ଼ିଓ ହେଇଛି ବହୁତ ଷ୍ଟୁଡ଼ିଓ ଆମ ଓଡ଼ିଶାରେ ହେଇଛି କମର୍ସିଆଲାଇଜ୍ ହେଇଛି ବଟ୍ ଏଇଟା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ବହୁତ ସୁନ୍ଦର ଲୋକେସନ୍ ଯେଉଁଠିକି ଆସି ଗୋଟେ ଆର୍ଟିଷ୍ଟ ଆସିଲେ ଗୋଟେ ପାର୍କିଂ ଜୋନ୍ ଅଛି ଗୋଟେ କମ୍ଫର୍ଟେବିଲିଟି ଅଛି ଲୋକ ଏଠିକି ଆସିକରି ଆଉ ଲୁକ୍ସ ଅଛି ଆମ ଓଡ଼ିଶା ଏବେ ବର୍ତ୍ତମାନ ଏତେ ହାଇ ପ୍ରୋଫାଇଲ୍ରେ କାମ ସବୁ ଚାଲିଛି ସୋ ଦ୍ୟାଟ୍ ମୁଁ ନିହାତି ପକ୍ଷେ ବିଙ୍ଗ ଏ ସିଙ୍ଗର୍ ମୁଁ ନିଶ୍ଚୟ କହିବି ଯେତେ ଷ୍ଟୁଡ଼ିଓ ଓଡ଼ିଶାରେ ହେଇଛି ଏ ଷ୍ଟୁଡ଼ିଓର କିଛି ଗୋଟେ ନିଆରାପଣା ନିହାତି ଅଛି ଆଉ ବହୁତ ଗୋଟେ ଏଲିଗାଣ୍ଟ ଲାଗୁଛି ଓ ବମ୍ବେରେ ଆମେ ମେହବୁବ ଷ୍ଟୁଡ଼ିଓରେ ପ୍ରଥମେ ମୁଁ କାମ କରିଛି ସୋ ସେ ଷ୍ଟୁଡ଼ିଓରେ କାମ କରିସାରିଲା ପରେ ଯେତେବେଳେ ଓଡ଼ିଶାରେ କୌଣସି ଷ୍ଟୁଡ଼ିଓ ମୁଁ ଦେଖୁଥିଲି ମୋତେ ସେତେବେଳେ କେଉଁଠି ଟିକିଏ ଟିକିଏ ଇନଫିରିଟି ଥିଲା ବଟ୍ ଏବେକା ଯେତେବେଳେ ମୁଁ ଷ୍ଟୁଡ଼ିଓ ଦେଖୁଛି ମୋତେ ବହୁତ ଭଲ ଲାଗୁଛି ଆଉ ତା ମଧ୍ୟରୁ ଏ ଷ୍ଟୁଡ଼ିଓ ଦି ବେଷ୍ଟ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।